ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଇ ଛାତ ଉପରକୁ ଚାଲି ଆସିଛି। ମୋତେ ଛାତ ଉପରେ ଆସିବା ବହୁତ ବଢ଼ିଆ ଲାଗୁଛି। ଏଇ ଦେଖନ୍ତୁ, ଛାତ ଉପରେ ସେ ବୋଧେ ଭେଲଚର ବୋଧେ ନା, ଗଛ ତ ଭର୍ତ୍ତି। ଏଇଟା ବୋଧେ ଭେଲଚର ବସିଛି, ଯାହାକୁ ଆମେ ଶାଗୁଣା କହୁଛେ। ଶାଗୁଣା ନେଇ କି ଏଇଟା? ହଁ ତ, ଶାଗୁଣା ଆଉ। କେତେ ବଢ଼ିଆ ଲାଗୁଛି, ପୁରା ଗଛମୟ। ସକାଳୁ ସକାଳୁ ବହୁତ ଟିଆ ଆସନ୍ତି, ବହୁତ ଟିଆ ଆସନ୍ତି। ପୁରା ଦେଖୁଛ ନା, ପୁରା ଗଛ, ଛାତଟା ହିଁ ପୁରା ଗଛ। ମୁଁ ନେଇ ଆସିଛି ଚା। ଚା ପିଇବି, ଆରାମସେ ବସି ଗପ କରିବି ଆପଣମାନେ। ଗରମା ଗରମ ଚା। ସେ କେମିତି ବସିଛନ୍ତି ନା, ମୁଁ ତାଙ୍କୁ ହିଁ ଖାଲି ଅନେଇଛି। ସେ ବସିଛନ୍ତି କେମିତି ଖାଲି ନା। ମୋ ମନ ବହୁତ ଖରାପ। ଆମର ତ ଆସିଗଲା, ଆମର ଆଲମିରା ଆସିଗଲା, ଗଡ଼ରେଜ କମ୍ପାନୀରେ ଆଣିଲେ। ମୁଁ କାଲି କେତେ ସୁନ୍ଦର ସେମାନଙ୍କର ଆଣିବା ସବୁ ଭିଡ଼ିଓ ଆଣି। ସେଠି ବି ଅଛି, ସେଠି ବି ଗୋଟେ ଶାଗୁଣା। ବାବାରେ ବାବା, ଏଠି କେତେ ଶାଗୁଣା ସେଇ ଗଛରେ। ପିଲାମାନେ କେମିତି ଖେଳୁଛନ୍ତି। ହେ, ସେ ଶାଗୁଣା ହିଁ ଇଏ କରୁଛି। ହେ, ସେଠି ବି ଗୋଟେ ଶାଗୁଣା କୁଆଡ଼େ ଗଲା? ପଳେଇଗଲା କି? ସମସ୍ତେ ପଳେଇବେ, ତାଙ୍କର ବାପାମାନେ ପଳେଇବେ, ଛୁଆମାନେ ଧରିକି ତାଙ୍କ ମାଆ ମାନେ ଆସି ଏଠି ସବୁ ଖେଳନ୍ତି। ଛୋଟ ଛୋଟ ଛୁଆମାନେ, ମାନେ ପରିବେଶଟା ଏତେ ସୁନ୍ଦର, କହିବାର ନାହିଁ। ଚା ସାଙ୍ଗରେ ବୁଲିକି ମସ୍ତ ଲାଗୁଛି। ମୋ ଚୂଳ ଆଜି ମୁଁ କେମିତି ହେୟାର ଡାଇ କରିବି, ପୁରା ଏକଦମ ଇଏ। ମୁଁ ସେ କେମିକାଲ କରିବିନି, ମୋର ଘର ତିଆରି ନ୍ୟାଚୁରାଲ ହେୟାର ଡାଇ କରିବି। ଏଇଠି ପୁରା ଛାତକୁ ପୁରା ଏଇ ଲାଗିଛି, ପୁରା ଲାଗିଛି ପାଖକୁ। ଖାଲି ଗୋଟେ ଇଏ କ'ଣ, ଛାତରେ ଖାଲି ପତ୍ର, ଖାଲି ପତ୍ର ପଡ଼ିକି ରହିବ, ଆଉ କିଛି ନାହିଁ। ହଁ, ମୁଁ ବା କହୁଥିଲି, ମୁଁ ଚା ପିଆରେ ଭୁଲିଗଲି। ହଁ, କ'ଣ ହେଲା ନା, ମୁଁ ମୋର ଏଇଟା ପେଚା ନା ଶାଗୁଣା? କ'ଣ ଶାଗୁଣା ବୋଧେ, କ'ଣ କି ପେଚା ଭଳିଆ ତ ମୁଁ ଅଛି। ହଁ, ତାପରେ କ'ଣ ହେଲା, ମୁଁ ମୋର ତ କେତେ କଷ୍ଟ କରି ସବୁ ଗଡ଼ରେଜ ଆଣିବା, ତା ଭିଡ଼ିଓ ସବୁ କଲି, କାଲି ଅପଲୋଡ଼ କରିଛି, କେତେ ଜଣ ଲୋକ ବି ଦେଖିଛନ୍ତି। ସିଆଡ଼ୁ ମୋତେ ନା ୟୁଟ୍ୟୁବ୍ ତରଫରୁ ଷ୍ଟ୍ରାଇକ୍ ଆସିଗଲା। କ'ଣ ନା, ତମେ ଇଏ କରିଛ, ସେଇଥିପାଇଁ ତମର ଷ୍ଟ୍ରାଇକ୍ ଆସିଛି ଯେ ମୁଁ ବହୁତ ସମୟ ଧରି ଗଡ଼ରେଜର ନାଁଟା ଦେଇଛି, ଇଏ କରିଛି, ସେଇଥିପାଇଁ। ମୋତେ ଏତେ ମନ କଷ୍ଟ ହେଲା, ଫେର୍ ସେଗୁଡ଼ା ସବୁ ଡିଲିଟ୍ କରିଦେଲି। ସେ କହିଲେ ଡିଲିଟ୍ କରିବା ପାଇଁ କହିଲେ, ମୁଁ ଡିଲିଟ୍। ଏତେ ସତରେ ଏତେ କଷ୍ଟ କରିକି କରିବ ନା, କରିସାରିଲା ପରେ ତାପରେ କେତେ ସବୁଠୁ ବଡ଼ କଷ୍ଟ ହେଲା ଏଡ଼ିଟିଂ କରିବା। ଏଡ଼ିଟିଂ କରିବେନି, ସେଇଟା ଏତେ ମାନେ ପରେ ବି ଯେତେବେଳେ ହେଉନଥିବ କି ଇଏ ଷ୍ଟ୍ରାଇକ୍ ହେବ, ସୋ ପ୍ୟାଥେଟିକ୍। ଆଉ କ'ଣ କରିବା? ଆଜି ଫେରେ ଆଜି ଏଟା ଏଇ ଚା ପିଇକି ଟିକେ ବୁଲାବୁଲି କରିଦେବି, ଛାତ ଉପରେ ବୁଲାବୁଲି କରି ଯିବି। ଆଜି ଲୁଗାପଟା ସଜାଡ଼ିବି, ଲୁଗା ଯାହା ରହିଛି ତାକୁ ସବୁ। କାଲି ତ ଆଲମିରାରେ ସବୁ ରଖିଦେଇଛି ଶାଢ଼ୀ ଗୁଡ଼ା। ଦେଖ, ମାଙ୍କଡ଼। କୋଉଠି ପଳେଇଲା? ଓହୋ, ସେଇଠି ତ ଦେଖୁଛି, କେମିତି ତଳକୁ ଦେଖୁଛି। ପଡ଼ିଯିବ ନା ନା ନା। ମୋ ମନ ବହୁତ ଦୁଃଖ ହେଇଯାଇଥିଲା କାଲି, ଏତେ ମନ ଦୁଃଖ ହେଲା ନା। ଆଉ କରିବ କରିକିନା ପ୍ରକାରର ପ୍ରୋବ୍ଲେମ୍ ହେଉଛି, ସେଇଆ ଭାବିକି ଇଚ୍ଛା ବି ନଥିଲା। ଡର ବି, ଖରାପ ଲାଗିଲା ବହୁତ। କିନ୍ତୁ ତାପରେ ନା, ଲୋକମାନେ ଭଲ ପାଉଛନ୍ତି। ଆଜି 900 ସବସ୍କ୍ରାଇବର, 850 ସବସ୍କ୍ରାଇବର ହେଲେଣି। ସେ 850 ଲୋକ ତ ଭଲ ପାଉଛନ୍ତି ନା? 850 ଦିନେ 8000 ହେବ, ତାପରେ 8 ଲକ୍ଷ ହେବ। ହେବନି କାହିଁକି? କିନ୍ତୁ ମୋତେ ବି କାମକୁ ସେମିତି କଣ୍ଟିନ୍ୟୁସ୍। ଇଏ ବାପରେ ବାପ, ଇଏ ଶାଗୁଣା ନା ଚିଲ? ଏ ମା ଗୋ, ଉଡ଼ୁଛନ୍ତି କେମିତି! ଏ ବାପରେ! କେଉଁଠି ସେଟା ମୁଁ ପାଉ ହିଁ ନାହିଁ ଯେ ଦେଖେଇବି ଆପଣମାନଙ୍କୁ, ତାର ହେଇପାରୁନି। ଉଫ୍, ଏଠି ଯେ ଛାତକୁ, ସେ ଛାତ ଯିବା ପାଇଁ ଆଉ ଏଠି ଗୋଟେ ଛୋଟ ରାସ୍ତା ବି ଅଛି ଏମିତି। ଏଇଟା କିନ୍ତୁ ଡର ଲାଗୁଛି, କେଉଁଠି ଫାଟି ଫୁଟା ଯାଇଛି। ମେଣ୍ଟେନାନ୍ସ ଠିକ୍ରେ କରୁନାହାନ୍ତି। ସିକ୍ୟୁରିଟି ଗାର୍ଡ଼ ହେଇଯାଉଛି, ସେ ଦିନ ରାତି ତାର ଘୁରୁଥିବ। ସେଫ୍ଟି ୱାଇଜ୍ ବି ଭଲ ଅଛି, ସବୁ ଭଲ ଅଛି। ଆଉ ଅବଶ୍ୟ ପ୍ରବଳ ଏ ବର୍ଷା ପାଇଁ, ଏ ଗଛ ପାଇଁ ହିଁ ଏଗୁଡ଼ା ସବୁ ଟିକେ ଫାଟି ଫୁଟି ଯାଉଛି। ନହେଲେ ସବୁବେଳେ ମାନେ ଏଠି ଡଷ୍ଟବିନ୍ ବାଲାଠୁ ଆରମ୍ଭ କରି ସେମାନେ ସମସ୍ତେ ଆସିବେ, ଆସନ୍ତି ସବୁ ପୁରା ୱେଲ୍ ଡ୍ରେସ୍ ଅପ୍ ହେଇକି ଆସିବେ, ସବୁ କାମ କରିବେ, ସବୁ ଭଲସେ କରନ୍ତି, ସବୁ ବଢ଼ିଆ। ଦିନରେ ତିନିଥର ଡଷ୍ଟବିନ୍ ବାଲା ଆସିକି ନେଇକି ଯାଆନ୍ତି, ଦିନରେ ତିନିଥର। ଦେଖୁଛ ନା କେତେ ସୁନ୍ଦର ପକ୍ଷୀ ଆବାଜ ହେଉଛି, କିଟ୍ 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 କିଟ୍। ମଜା ଲାଗୁଛି। ବର୍ଷା କେତେ ଜୋର ଉଠି ଆଇଲାଣି। ଏପଟେ ଗୋଟେ ବି ଛାତ ଅଛି ଯିବା ପାଇଁ। ଏଇଠି ଆମର ଏଠି ବି ଏଇ ଗୋଟେ ପାହାଚ ଅଛି ଛାତକୁ ଯିବା ପାଇଁ। ଦେଖିବା, ଥରେ ଯିବି ମୁଁ। ମୁଁ ଯାଏ, ତଳକୁ ଯାଏ। ଆଜି ଆଉ ଇଏ କରିପାରିବି, ଯାଏ, ବହୁତ କାମ ଅଛି। Bye bye. ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି, ବାଏ ବାଏ ତ କରିଦେଲି। ଆଜି ମୁଁ କ'ଣ ରାନ୍ଧିଛି ଟିକେ ଦେଖେଇ ଦିଏ। ଏଇଟା ହେଉଛି ଜହ୍ନି ଆଳୁ ପୋସ୍ତ। ଜହ୍ନି ଆଳୁ ପୋସ୍ତ। ସକାଳେ ଠିକ୍ ମସଲା ବାଟୁଛି, ଲାଇନ୍ ପଳେଇଲା। ତାପରେ ହେଉଛି ଏଇଟା ଅଧା ମୁଁ ଦେଇ ସାରିଲିଣି, ଆଉ ରହିଛି କ'ଣ, ମେଥି ଆଳୁ ବାଇଗଣ ତରକାରୀ, ବାଇଗଣ ପୋଡ଼ା ଦେଇ ଦେଇଛି, ଟିଫିନରେ ଦେଇ ଦେଇଛି, ଆଉ ଅଳ୍ପ ମୋ ପାଇଁ ରଖିଛି। ଆଉ ହେଉଛି ଡାଲି ଆଉ ଭାତ, ଆଉ କ'ଣ, ଭାତ ଆଉ ଏତିକି। ଆଜି ଏତିକି ଆଇଟମ୍, ଏତିକି ରାନ୍ଧିଛି। ଆଜି ମଙ୍ଗଳବାର ନା? ହଉ, ବହୁତ କାମ, ଆଉ ପାରିବିନି, ରଖୁଛି, ବାଏ।